ବିଜେଡ଼ିର ସାରା ଓଡ଼ିଶାର ଦୁଇଫାଳେ ତିନିଫାଳେ ଖାଲି କେବଳ ନବୀନ ବାବୁଙ୍କ ଭୟରେ ପଦାକୁ ଆସୁନି, ତଥାପି କଟକରେ ଆସିଲା। ଏମ୍ପି କହୁଛନ୍ତି ମୂର୍ତ୍ତି ବଢ଼ିବା ଦରକାର, ଦେବାଶିଷ ସାନ୍ତରା କହୁଛନ୍ତି ମୂର୍ତ୍ତି ବଢ଼ିବା ଦରକାର ନାହିଁ। ଏମ୍ପି ଏଠି ଲୋକକୁ ବତେଇକିରି ଗୋଟେ କଟକରେ ଫାଙ୍କ ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ତ ସମସ୍ତେ କାଲି ଆମେ ଭୁବନେଶ୍ୱରରେ ବସିଥିଲୁ, ଚାରିଆଡ଼େ ଆମେ ଡିମାଣ୍ଡ କରୁଛୁ, ଗଣେଶ ପୂଜାଟା ସରକାର ହେଇଗଲା, କାଲି ଜଟଣୀ ଓଡ଼ିଶାରେ ବେଷ୍ଟ ଗଣେଶ ପୂଜା ଶ୍ମଶାନ ହେଇଗଲା, 50,000 ଲୋକ ହୁଅନ୍ତି, କାଲି କେଉଁଠି ନାହିଁ ମୂର୍ତ୍ତି, ଛୋଟିଆ ମୂର୍ତ୍ତି, ଲାଇଟ୍ ନାହିଁ, ଡେକୋରେସନ୍ ନାହିଁ, ଆରେଞ୍ଜମେଣ୍ଟ ନାହିଁ, କୌଣସି ପ୍ରୋଗ୍ରାମ୍ ନାହିଁ। ଦଶହରାଟା କାଲି ଯେମିତି କରିବାକୁ ଯାଉଛନ୍ତି, ଦଶହରାଟାକୁ ଫ୍ରିଡମ୍ ଦିଅ, ମୂର୍ତ୍ତି ଯିଏ ଜେଳବେଳ କରିପାରିବ, ଯିଏ ଯେମିତି ସଜେଇ ପାରିବ, ଯିଏ ଡେକୋରେସନ୍ କରିବ, ଯିଏ ଲାଇଟିଂ କରିବ, ଯିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିପାରିବ, କିଏ ସୁନା ବା ମେଢ଼ ରଖିଛି, କିଏ ରୂପା ମେଢ଼ ପିନ୍ଧେଇବ, ଫ୍ରିଡମ୍ ଦିଅ। ମୁଖ୍ୟ କି କରୋନା ବ୍ୟାପିବ, କରୋନା ଯେଉଁଠି ବ୍ୟାପିବ ଲୋକ ସଂଯତ ଅଛନ୍ତି, ଏଥିରେ ରାଜନୀତି ଅଛି, କଟକରେ ଫାଙ୍କ ପଶିଗଲାଣି, ତେଣୁ ମୂର୍ତ୍ତି ବଢ଼େଇବା ପାଇଁ ସରକାର ତୁରନ୍ତ ସୁଯୋଗ ଦିଅ।